ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆପଣଙ୍କର ପ୍ରିୟ ଷ୍ଟାଇଲିଶ କବି କି ଆଜି ଆପଣଙ୍କୁ ମୋର ପ୍ରଥମ ବ୍ଲଗ୍ ଚ୍ୟାନେଲର ପ୍ରଥମ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିଦେଉଛି। ସାଙ୍ଗମାନେ, ଯେତିକି ଭଲ ପାଇବା ମୋତେ ଇନଷ୍ଟାଗ୍ରାମ ଏବଂ ମୋଜରେ ଦେଇଥିଲେ ଏବଂ ସପୋର୍ଟ କରିଥିଲେ, ସେତିକି ଭଲ ପାଇବା ଏବଂ ସପୋର୍ଟ ମୁଁ ଆଶା କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୋତେ କରିବେ। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି କି ମୋ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଯଦି ଭଲ ଲାଗେ ତ ସେୟାର କରିବେ। ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। ଭାବୁଛି, ଆଶା କରୁଛି ଆଜି ମୁଁ ମୋ ପ୍ରଥମ ଭିଡ଼ିଓ ଅପଲୋଡ କରିବି। ଆପଣମାନେ ଦୟାକରି ଟିକେ ସପୋର୍ଟ କରିବେ ବୋଲି ମୁଁ ଆଶା କରୁଛି। ଆଜି ପ୍ରଥମ ଥର ପାଇଁ ମୁଁ ମୋ ଭ୍ଲଗ୍ସ ବନାଉଛି, ଯେଉଁଥିରେ କି ବହୁତ ଜୋରେ ପବନ ହଉଥିବେ ଦେଖିପାରୁଥିଲେ, ତ୍ରିରଙ୍ଗା ପତାକା କେତେ ଜୋରେ ଉଡୁଛି, ମୋତେ ଆୱାଜ ବି ଆସିଲା ବେଳକୁ ସାଉଣ୍ଡ ବି ଜୋରେ ଆସୁଛି ପବନର। ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ମୁଁ କ'ଣ କରେ, କେଉଁଥିରେ ଚାକିରି କରେ, ଆଉ କ'ଣ କରୁଛି, କେମିତି କରୁଛି। ମୁଁ ଆପଣଙ୍କୁ ଡିଟେଲ୍ସରେ ସବୁ ଜଣାଇବି। ଆପଣମାନେ ମୋ ଚ୍ୟାନେଲରେ ମୋ ସହିତ କଣ୍ଟାକ୍ଟରେ ରୁହନ୍ତୁ ଏବଂ ମୋ ଭିଡ଼ିଓ ସେୟାର କରନ୍ତୁ, ଏବଂ ଭାବୁଛି ଆପଣମାନେ ମୋତେ ବହୁତ ସପୋର୍ଟ କରିବେ। ଆଜି ପ୍ରଥମ ଥର ପାଇଁ ମୁଁ ମୋ ବ୍ଲଗ୍ ଚ୍ୟାନେଲର ପ୍ରଥମ ବ୍ଲଗ୍ ଭିଡ଼ିଓ ସୁଟିଂ କରୁଛି, ଯେଉଁଥିରେ ପବନ ମୋତେ ସାଥ ଦେଉନି। ଦେଖନ୍ତୁ କେତେ ଜୋରେ ତ୍ରିରଙ୍ଗା ପତାକା ହାଲୁଛି। ଆଶା କରୁଛି ଆପଣମାନେ ମୋତେ ସାଥ ଦେବେ ଏବଂ ସପୋର୍ଟ କରିବେ। ଏମିତି ସବୁଦିନ ଗୋଟେ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି କି ମୁଁ କ'ଣ କରେ, କ'ଣ କରୁଛି, କେଉଁଠି ଅଛି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ସାଥ କରନ୍ତୁ। ଜୟ ହିନ୍ଦ୍, ଜୟ ଯବାନ୍, ଜୟ କିଷାନ୍।